ତେବେ ଆର୍ୟନ ଆମେ ଯେତିକି ଶୁଣିଛୁ ବ୍ୟକ୍ତିଗତ ଜୀବନରେ ଆପଣ ଟିକେ ରାଗି ତ ଏବେ ସେ ରାଗ ଏମିତି ଗୋଟେ ଖେଳକୁ ବାଛିକି ଟିକେ ଡିସିପ୍ଲିନ୍ ହେଲାଣି ରାଗ ଟିକେ କଣ୍ଟ୍ରୋଲ୍ ହେଲାଣି ନା ନାହିଁ ହଁ ଲାଇକ୍ ଟିକେ ଟିକେ ଆଗ ଅପେକ୍ଷା କଣ୍ଟ୍ରୋଲ୍ ହେଇଯାଇଛି କିନ୍ତୁ ଅଛି ଏବେ ବି ରାଗ ଲାଗିକି ମୁଁ ଟିକେ ଟିକେ କଥାକୁ ରାଗିଯାଏ ସେ ଖେଳରେ ସେଟା ବାହାରେ କେତେବେଳେ ଏମିତି ହେଇଛି ଖେଳରେ ତ ସେ ରାଗଟା ଆକ୍ଚୁଆଲି ଦରକାର କାହିଁକି ନା ସେ ଆଗ୍ରେସିଭଟା ଦରକାର ସେ ଆଗ୍ରେସନଟା ନହେଲେ ଆପଣ ଲାଇକ୍ ଖେଳିପାରିବେନି ଆଉ ଗୋଟେ ଗୋଟେ ପ୍ଲେୟର୍ ଥାନ୍ତି ଯେମିତି ଧୋନି ହେଇଗଲା କି ମେସି ହେଇଗଲା ଯିଏକି ତାଙ୍କର ଗେମ୍ ନେଚର୍ ହେଲା ସେ ବହୁତ କାମ୍ ଆଉ କୁଲ୍ ହେଇକି ଖେଳନ୍ତି କିନ୍ତୁ ଗେମ୍ ନେଚର ହିସାବରେ ମୁଁ ରୋନାଲ୍ଡୋ ଆଉ ବିରାଟ କୋହଲିକୁ ଫଲୋ କରେ କାହିଁକି ନା ସିଏ ବହୁତ ଆଗ୍ରେସିଭ୍ ଫିଲ୍ଡରେ ଯେଉଁଠିକି ସେମାନେ ଡୋମିନେଟ୍ କରନ୍ତି ତ ସେ ମୋତେ ଲାଗୁଛି ସେଇ ଯୋଗୁଁ ରାଗଟା ଟିକେ ଏବେ ଏବେ ଅଛି ଲାଇକ୍ କିନ୍ତୁ ଧୀରେ ଧୀରେ ପଳେଇବ ସେଇଟା ଆଚ୍ଛା ଆପଣ ଏଇଭଳିଆ ଗୋଟେ ଖେଳ ବାଛିଛନ୍ତି ସେଇଥିପାଇଁ ଏତେ ଟାଟୁ କରିଛନ୍ତି ଟିକେ ଟାଟୁ ଆମକୁ ଦେଖେଇ ଦିଅନ୍ତୁ ଟାଟୁଟା ସେଇଥିପାଇଁ କରିଛନ୍ତି ନା ଆପଣଙ୍କର ଇଣ୍ଟରେଷ୍ଟ ଥିଲା ସେଇଥିପାଇଁ ନାଇଁ ଆକ୍ଚୁଆଲି କିଛି ଟାଟୁସ୍ର ମୋର ମିନିଂ ଅଛି ଲାଇକ୍ ମୋର 16 ଟାଟୁ ଅଛି ଆହୁରି ବି ଅଛି ବନେଇବାର କାଫ୍ରେ ବନେଇବି କିନ୍ତୁ କିଛିର ମିନିଂ ଅଛି କିଛିର ସେମିତି ମୁଁ ଲାଇକ୍ ଷ୍ଟାଇଲ ଇଚ୍ଛା ଅଛି କୋଉ ଜିନିଷର ବେଶୀ ମିନିଂ ଅଛି ଆପଣଙ୍କ ଖେଳ ରିଲେଟେଡ୍ କି ଲାଇଫ୍ ରିଲେଟେଡ୍ ଆମକୁ ଟିକେ ଦେଖାନ୍ତୁ ଏଇଠି ଗୋଟେ ମୋର ଅଛି ହ୍ୟାଣ୍ଡବଲ୍ର ଗୋଟେ ମୁଁ କରିଥିଲି ତ ସେଇଠି ମୋର ଜର୍ସି ନମ୍ବର ଯେଉଁ ଫାର୍ଷ୍ଟ ଖେଳିଥିଲି 4 ଥିଲା ତ ସେଇଠି 4 ଲେଖିଥିଲି ଆଉ ଗୋଟେ ଲେଖିଥିଲି ଯେତେବେଳେ ମୁଁ ଖେଳୁଥିଲି ସେତେବେଳେ ମୋର ଜମ୍ପ ଫର୍ମ କିଛି ନଥିଲା ତ ମୋତେ ଗୋଟେ ପିଲାଟେ ଲାଇକ୍ ଭାଇ ଗୋଟେ ଥିଲେ ସେ ଟଣ୍ଟ ମାରିଲେ କି ଲାଇକ୍ ତୁ ଇଣ୍ଡିଆ ଟିମ୍ରେ ଖେଳୁଛୁ ତୋର କ'ଣ ଜମ୍ପ ନାହିଁ ମୋର ଏମିତି ନାହିଁ ତ ସେଇ ଜିନିଷଟା ମୋତେ ବହୁତ ମୋ ଇଗୋକୁ ନେଇଗଲି ତା'ପରେ ଏବେ ମୋର ଜମ୍ପ ବହୁତ ବଢ଼ିଯାଇଛି ତ ସେଇ ଉପରେ ନେଇକି ମୁଁ ଗୋଟେ ଟାଟୁ ଏଇଠି କରିଛି ଅଲୱେଜ୍ ଫ୍ଲାଏ ହାଏ ଆଉ ଏଇଠି ମୋର ରିବ୍ରେ ଲେଖିଛି ନେଭର ଗିଭ୍ ଅପ୍ ଆଉ ଏପଟେ ମୋ ନାଁ ଲେଖିଛି ତ ଏଇ ଟାଟୁଟା ହେଲା ଆମର ଲାଇକ୍ ହ୍ୟାଣ୍ଡବଲ୍ର ଗୋଟେ ସାଇନ୍ ଅଛି ତ ଅଲୱେଜ୍ ଗୋ ଫରୱାର୍ଡ଼ ଆଉ ଏଇ ଟାଟୁଟା ଯେଉଁ ଅଛି ସେଇଟା ଏମିତି ଷ୍ଟାଇଲ୍ରେ କରିଛି ଆଉ ଏଇଟା ହେଲା ମୋର ନାଁ ଲେଟର୍ର ଫାର୍ଷ୍ଟ ନେମ୍ ଏ ଆଉ ୟା ମାନେ ହେଲା ୱିଙ୍ଗସ୍ ଯେଉଁଟାକି ଅଲୱେଜ୍ ଫ୍ଲାଏ ହାଏ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।